ଭାରତର 80ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଗୌରହରି ମହାନ୍ତି ଭାରତର ଆବାଳ ବୃଦ୍ଧ ବନିତାଙ୍କୁ ଅଭିନନ୍ଦନ ଜଣାଉଛି। ଏବେ ଲାଗେ ଆମ ସ୍ୱାଧୀନତା ପାଳନ ଭାଷଣର ଉପାଖ୍ୟାନ ପରି, ପରନ୍ତୁ ଆମ ସ୍ୱାଧୀନତା ଆମର ସ୍ୱପ୍ନ, ଆମର ସଫଳତା, ଆମର ଆଶା, ଆମ ଆକାଂକ୍ଷା। ଆମ ସ୍ୱାଧୀନତା ଆମ ମୁକ୍ତି କାମନାର କାହାଣୀ, ଯେଉଁଥିରେ ଭରି ରହିଛି ଆମ ଜାତୀୟ ସଂଘର୍ଷର ଗାଥା। ଆମ ସ୍ୱାଧୀନତା ଆମ ବଞ୍ଚାଇବାର ସଞ୍ଜୀବନୀ। ଆମ ସ୍ୱାଧୀନତା ପାଇଁ କେତେ ଯେ ସଂଗୋପନ କାର୍ଯ୍ୟ, ସତତ ସତର୍କତା, ଜୀବନ ବଳିଦାନ, କଷଣ ଶୋଷଣ, ତା'ର ପଟାନ୍ତର ନାହିଁ। ଇଂରେଜ ଶାସନରେ ବନ୍ଧୁକ ଭୟର ଆଇନକୁ ଭ୍ରୂକ୍ଷେପ ନ କରି 1930 ମସିହାରେ ସମଗ୍ର ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ସ୍ୱରୂପ ଆମ ଦେଶର ବିଭିନ୍ନ ପ୍ରାନ୍ତରରେ ଲୁଣମରା କାର୍ଯ୍ୟ ଇଂରେଜ ଶାସନକୁ ଚ୍ୟାଲେଞ୍ଜ କଲା। ଭାରତୀୟ ଜାତୀୟ କଂଗ୍ରେସ ପୂର୍ଣ୍ଣ ସ୍ୱରାଜ ଦାବି କରି କ୍ରାନ୍ତିର ନବଜାଗରଣ ସୃଷ୍ଟି କଲା। ଭାରତର ଜନମାନସରେ ନିନାଦିତ ହେଲା ସ୍ୱାଧୀନତାର ସତତ ଶଙ୍ଖ, ଭାରତ ଯୁଦ୍ଧର ପଞ୍ଚଜନ୍ୟ। ଗୁଜରାଟର ଦାଣ୍ଡିଠାରୁ ଭାରତର ଇଞ୍ଚୁରି, ସବୁଠି ବ୍ରିଟିଶ ଇନଜଷ୍ଟିସକୁ ବିରୋଧ। ସମଗ୍ର ଦେଶରେ ଆକ୍ରମଣାତ୍ମକ ପରିପ୍ରେକ୍ଷୀରେ ବ୍ରିଟିଶ ସରକାର ଭାରତକୁ ସାଇମନ କମିଶନ ପଠାଇଲେ। ମାତ୍ର ସାଇମନ କମିଶନ ଗୋ ବ୍ୟାକ୍ ନାରାରେ ଭାରତ ପ୍ରକମ୍ପିତ ହେଲା। ଇଂରେଜ ସରକାର ବାଧ୍ୟ ହୋଇ 1931 ଓ 32 ମସିହାରେ ଦୁଇଟା ରାଉଣ୍ଡ ଟେବୁଲ୍ କନଫରେନ୍ସ ଲଣ୍ଡନରେ କରି ନିରାଶ ହେଲେ। ଶେଷରେ ଇଣ୍ଡିଆନ୍ ଆକ୍ଟ 1935 ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହେଲା। ଭାରତକୁ କ୍ଷୁଦ୍ର କରିବା ଉଦ୍ଦେଶ୍ୟରେ ବ୍ରିଟିଶ ସରକାର 1937ରେ ମ୍ୟାନମାର, ତତ୍କାଳୀନ ବର୍ମା ଓ ଥାଇଲ୍ୟାଣ୍ଡକୁ ଭାରତଠାରୁ ପୃଥକ ସୀମା ନିର୍ଦ୍ଧାରଣ କଲା। ଭାରତକୁ ସ୍ୱାଧୀନ ଦେବା ନିମନ୍ତେ ଇଂରେଜ ସରକାର ଦ୍ୱିତୀୟ ବିଶ୍ୱଯୁଦ୍ଧର ଆଳ ଦେଖାଇବା ଦ୍ୱାରା ମହାତ୍ମା ଗାନ୍ଧୀ 1942ରେ କର ବା ମର ଡାକରାରେ ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର ହେଲା। ଠିକ୍ ଏହି ସମୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମୁକ୍ତି ବାହିନୀକୁ ଦିଲ୍ଲୀ ଚଲୋ ଡାକରା ଜାପାନରୁ ଆଣ୍ଡାମାନକୁ ଶୁଭିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧର କରାଳ ରୂପ ଜାପାନ ଉପରେ ପରମାଣୁ ବୋମା ନିକ୍ଷେପ ବିଶ୍ୱକୁ ସ୍ତବ୍ଧ କଲା। ଭାରତର ସ୍ୱାଧୀନତା ବିଳମ୍ବ ହେଲା। ଧର୍ମାନ୍ଧ ଚକ୍ରାନ୍ତକାରୀଙ୍କ ଯୋଗୁଁ ପଞ୍ଜାବ ଓ ବାଂଲା ଦୁଇ ଭାଗ ହେଲା। ଜନ୍ମ ନେଲା ହିନ୍ଦୁସ୍ତାନ, ପାକିସ୍ତାନ, ବାଂଲାଦେଶ। ଶିଖ୍ ଧର୍ମ ପ୍ରତିଷ୍ଠାତା ଗୁରୁ ନାନକଙ୍କ ଜନ୍ମସ୍ଥାନ ନାନକାନା ସାହେବ ଏବେ ପାକିସ୍ତାନରେ। ସ୍ୱାଧୀନତାର ଅଗ୍ରଦୂତ ସଂଗ୍ରାମୀ ବିପିନ ଚନ୍ଦ୍ର ପାଲଙ୍କ ଜନ୍ମସ୍ଥାନ ଏବେ ବାଂଲାଦେଶରେ। ଏହା ହିଁ ଭାରତର ବିଖଣ୍ଡିତ ଚିତ୍ର। ଏବେ ଏହି ସ୍ୱାଧୀନ ରାଷ୍ଟ୍ରଦ୍ରୋହ ଆମ ମହାନାୟକଙ୍କ ଜନ୍ମସ୍ଥାନକୁ ଭାଙ୍ଗି ଇତିହାସ ଲୁପ୍ତ କରିବା କାର୍ଯ୍ୟରେ ଲିପ୍ତ। ଆମେ ଆମର ଐତିହ୍ୟ କୀର୍ତ୍ତିକୁ ନବଢଙ୍ଗରେ ଗଢ଼ିବୁ, ପ୍ରମାଣିତ କରି ଦେଖାଇବୁ। ଆମେ ସମୃଦ୍ଧ ଭାରତବାସୀ, ବିଶ୍ୱ ଦେଖିବ ସଂସ୍କୃତି ସମ୍ପନ୍ନ ଭାରତୀୟ ବିପ୍ଳବୀ ସାହସୀ। ହେ ଛାତ୍ରଗଣ, ତୁମେ ଜାଣି ରଖ ଭାରତ ବିପୁଳ ଯୁବ ପ୍ରତିଭାର ପ୍ରାଚୁର୍ଯ୍ୟ, ଆମ ମାନବ ସମ୍ବଳର ମୂଲ୍ୟ ଅମାପ ଅତୁଳନୀୟ। ହେ ଯୁବଗଣ, ସୁପ୍ତ ନ ରହି ଜାଗ୍ରତ ହୁଅ, ତୁମ ପ୍ରତିଭାର ପରିଚୟ ଦିଅ। ଏବେ ତୁମର ଉଦ୍ଦାମତାର ପ୍ରମାଣ ଦେବାର ସମୟ। ତୁମଠାରେ ଦେଶ ଦେଖୁ ଉଦାମ ସିଂ, ଭଗତ ସିଂ, ଆଜାଦ ଚନ୍ଦ୍ରଶେଖରଙ୍କ ନେତୃତ୍ୱ ଓ ଚେତନା, ରାଷ୍ଟ୍ର ଐକ୍ୟର ପ୍ରେରଣା। ତୁମ ନାରା ଇନକ୍ଲାବ ଜିନ୍ଦାବାଦ, ଲଙ୍ଗ ଲିଭ୍ ରିଭଲ୍ୟୁସନ୍, ଲଙ୍ଗ ଲିଭ୍ ପ୍ରକମ୍ପିତ କରୁ ବିଶ୍ୱ ବାତାୟନ। ବିଶ୍ୱ ଗାଉ ଭାରତ ମାତାର ଜୟଗାନ। ଭାରତ ମାତା କୋଳରେ ଅଜାଡ଼ି ଦିଅ ସମର୍ପଣ, ଅର୍ପଣ, ତର୍ପଣ। ଶିକ୍ଷା ଆହରଣ ତୁମ କାର୍ଯ୍ୟରେ ପ୍ରତିଫଳିତ ହେଉ, ସଂସ୍କାର ତୁମ ଆଚରଣରେ ପ୍ରକାଶିତ ହେଉ, ତୁମ ବୈଷୟିକ ଚେତନାରେ ବିଶ୍ୱ ମୁଗ୍ଧ ହେଉ। ନିଜକୁ ପ୍ରସ୍ତୁତ କର ଜଣେ ଜଣେ ଦାନବୀର, ଆଦର୍ଶବତା, ଆଶ୍ରୟଦାତା। ତୁମ ଦ୍ୱାରା ପ୍ରଜ୍ୱଳିତ ହେଉ ଭାରତ ବିକାଶର ଜୟଯାତ୍ରା। ବୀରଭୂମି, ଶାନ୍ତିବନ, କର୍ତ୍ତବ୍ୟ ପଥ ସର୍ବତ୍ର ପ୍ରତିଧ୍ୱନିତ ହେଉ ଭାରତର ଜୟଯାତ୍ରା, ଭାରତ ମାତାର ଜୟଗାନ। ହେ ଛାତ୍ରଗଣ, ପାଠ ତୁମ ଜୀବିକା ବିତାଇବାର ଏକମାତ୍ର ମାଧ୍ୟମ ହେଉ। ଭାରତ ମାତା ତୁମକୁ ବୀରଯୋଦ୍ଧା ରୂପେ ଦେଖିବାକୁ ଚାହେଁ। ପୁନଶ୍ଚ ତୁମେମାନେ ଶପଥ ନିଅ, ଦେଶର ବୈଷୟିକ ଯୋଦ୍ଧା ଭାବେ ତୁମେ ପରିଚିତ ପାଅ। ଏହା ହିଁ ଆଜି ସ୍ୱାଧୀନତା ଦିବସରେ ତୁମର ସଂକଳ୍ପ ହେଉ, ସାଧନା ହେଉ, ପ୍ରଚେଷ୍ଟା ହେଉ, ପ୍ରାଥମିକତା ହେଉ। କ୍ରାନ୍ତିରେ କ୍ରାନ୍ତି ଅପସରି ଯାଉ। ଭାରତ ଆଜି ଜାତି ଅମର ରହୁ, ଭାରତ ଜାତି ଅମର ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍।